ଗୋଟିଏ ସହରରେ ବଡ଼ ପରିବାରଟିଏ ରହୁଥିଲା। ହରି ଗୋଟିଏ ଅଫିସରେ କାମ କରୁଥିଲା। ଗୋଟିଏ ଦିନ ହରି ଯେତେବେଳେ ଘରକୁ ଆସିଲେ ସେ ସମସ୍ତଙ୍କୁ ଖୁସି ଖବର ଦେଲା। ଆରେ କୋଉଠି ଅଛ ସମସ୍ତେ? ଆରେ ଶୀଘ୍ର ବାହାର, ଶୀଘ୍ର ବାହାର। କଣ ହେଲା ରେ ପୁଅ? କଣ ହେଲା ହରି, ଏତେ ଚିତ୍କାର କାହିଁ କରୁଛୁ? ଆରେ ବୋଉ ବାପା, ଏମିତି କିଛି ହେଇଛି, ଆଉ କଣ କହିବି। ଆଗେ ବିମଲାକୁ ଆସିବା ପାଇଁ ଦିଅ, ତାପରେ କହିବି। ହଉ ବାପା, ଆସିଗଲି, ଏବେ ତ କୁହ। ଯୋଉ ଘର ପାଇଁ ମୁଁ 4 ବର୍ଷରୁ କେସ୍ ଲଢୁଥିଲି, ସେହି ଘର ମୁଁ ଆଜି ଜିତିଗଲି। କଣ ସତରେ? ଏଇଟା ତ ବହୁତ ଖୁସିର ଖବର ତମେ ଆଣିଛ। ହଁ, ଏବେ ଆଉ ମୁଁ କେହି ଛୋଟ ଘରେ ରହିବାକୁ ହବନି। ହଁ ବୋଉ, ଏ ପର ହପ୍ତା ହିଁ ଆମେ ସେ ନୂଆ ଘରେ ସିଫ୍ଟ ହେଇଯିବା। ସେ ଘର ବହୁତ ବର୍ଷରୁ ବନ୍ଦ ପଡିଛି, ଟିକେ ରଙ୍ଗ ମାରିକି ଠିକ କରିଦେବି। କୌଣସି କଥା ନାହିଁ, ଏତେ ବର୍ଷ ହେଲା ଆମେ ଅପେକ୍ଷା କରୁଛୁ, ଆଉ ଟିକେ ସମୟ। ହରି ସେଇ ଘରେ ମରାମତି କରିବା ଆରମ୍ଭ କଲା। ସେଇ ଘରଟି ବହୁତ ସୁନ୍ଦର ହେଇଥିଲା, ଆଉ ତା ଭିତରେ ବହୁତ ରୁମ୍ ଥିଲା, ଆଉ ବଡ ବଗିଚାଟି ବି ଥିଲା। ହରି ତ ଏଇ ଦିନକୁ ଅପେକ୍ଷା କରିଥିଲା ଯେ କେମିତି ତା ପରିବାର ଲୋକଙ୍କୁ ଏଇ ଘରକୁ ସେ ସିଫ୍ଟ କରେଇବ। ଘର ସଫାସଫି କାମ ପାଇଁ କିଛି ଲୋକ ମଧ୍ୟ ହରି ରଖିଥିଲା। ଗୋଟିଏ ଦିନ ଯେତେବେଳେ ସେ ଘରେ କିଛି କାମ ଚାଲୁଥିଲା, ତେବେ ହରିକୁ ତା ପଛରେ ଗୋଟିଏ ଛାଇ ଦେଖାଯାଉଥିଲା। ସେ ଶୀଘ୍ର ପଛକୁ ବୁଲିକି ଦେଖିଲା, ତ ସେଠି କେହି ବି ନଥିଲେ। ଆରେ ଏଇଠି ତ କିଏ ଗୋଟେ ଥିଲା, ନା ମୋର ଭୁଲ ଥିବ, ନା କିଏ ଗୋଟେ ଲୋକଟା ବୁଲୁଥିବ। ଆଉ ଏମିତି ହରି ସହିତ 2-3 ଥର ହେଲା, କିନ୍ତୁ ତାକୁ କେହି ବି ଦେଖାଯାଉ ନଥିଲେ। ଘର ମରାମତି ସଫା ସୁତୁରା କାମ ବି ଚାଲୁଥିଲା, ଆଉ ଗୋଟିଏ ସପ୍ତାହ କେମିତି ସରିଗଲା ଜଣା ବି ପଡ଼ିଲାନି। ହରି ଆଉ ତାର ପରିବାର ସେଇ ନୂଆ ଘରେ ରହିବା ପାଇଁ ଆସିଗଲେ। ସମସ୍ତେ ଏତେ ବଡ଼ ଘର ଦେଖି ବହୁତ ଖୁସି ହେଲେ, କିନ୍ତୁ ଛୁଆ ଅଧିକ ଖୁସି ଥିଲେ ଏଥିପାଇଁ ଯେ ଘରର ଛାତ ସହିତ ଏବେ ବଗିଚା ବି ବଡ଼ ମିଳିଗଲା ଖେଳିବାକୁ। ଏଇ ଘର ତ ସତରେ ବହୁତ ସୁନ୍ଦର, କିନ୍ତୁ ଏତେ ଘରର କାମ ପାଇଁ ଗୋଟେ କାମ ବାଲି ବି ଦରକାର। ହଁ ହଁ, ମୁଁ ଗୋଟେ ଝିଅକୁ କାମ କରିବା ପାଇଁ ଡାକି ଦେଇଛି, ସେ ସନ୍ଧ୍ୟା ବେଳୁ କାମ କରିବ, ତୁ ଚିନ୍ତା କରନି ହେଲା। ଠିକ ଅଛି। ସନ୍ଧ୍ୟାବେଳେ ଗୋଟିଏ କାମ ବାଲି ଆସିଲା, ଯାହାକୁ ବିମଳା କାମରେ ରଖିଲା। ଶାନ୍ତି ଆସିବା ପରେ ବିମଳାକୁ ବହୁତ ଖୁସି ଲାଗୁଥିଲା। ଗୋଟିଏ ଦିନ ଯେତେବେଳେ ବିମଳା ବଗିଚାର କାମ କରୁଥିଲା, ସେତେବେଳେ ଗୋଟିଏ ଲୋକ ଆସିଲା। ସେ ଲୋକ ବହୁତ ଅଜବ ଦେଖାଯାଉଥିଲା। ଆପଣ କିଏ, ଆଉ କାମ କଣ ଅଛି? ହଁ ଭାଉଜ, ମୁଁ ହେଲି ଶାନ୍ତିର ସ୍ୱାମୀ। ସେ ଶାନ୍ତି କହୁଥିଲା ଯେ ଆପଣଙ୍କୁ କପଡ଼ା ଧୋଇବା ପାଇଁ ଜଣଙ୍କୁ ଦରକାର, ସେଥିପାଇଁ ମୁଁ ଆସିଗଲି। ହଁ, ଧୋବା ଲୋକଙ୍କର ତ ଦରକାର ଅଛି, ବହୁତ କପଡ଼ା ହେଇଗଲାଣି, ବେଡସିଟ୍, ସୋଫା କଭର, ବହୁତ ଜିନିଷ। ମୁଁ ଏକୁଟିଆ ସଫା କରିପାରିବିନି, ମୋ ଭିତରେ ସାମର୍ଥ୍ୟ ବି ନାହିଁ। ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ କପଡ଼ା ଧୋଇକି ଦେଇଦେବି, ଆପଣ ଶୀଘ୍ର କପଡ଼ା ଆଣିକି ଦିଅନ୍ତୁ। ହଁ ଠିକ ଅଛି, ମୁଁ ଏବେ ଆଣୁଛି। ବିମଳା ଘର ଭିତରୁ କପଡ଼ା ଆଣିଲା, ଆଉ ଗୋଟିଏ ଗଣ୍ଠିଲିରେ ବାନ୍ଧି ସେ କପଡ଼ାକୁ ସେ ଦେଇଦେଲା। ଦେଖ, କପଡ଼ା ପୁରା ସୁନ୍ଦର ଭାବେ ସଫା କରିଥିବ, ମଇଳା କପଡ଼ା ମୋ ସ୍ୱାମୀ ଜମା ପସନ୍ଦ କରନ୍ତିନି। ଆରେ ଭାଉଜ, ଆପଣ ଚିନ୍ତା କରିବେନି, ମୁଁ ବହୁତ ଭଲସେ କପଡ଼ା ଧୋଇଦେବି। ହଁ ବିମଳା ଏବେ ଯାଏ ଶାନ୍ତିରେ ବସି ପଡ଼ିଲା। ତାକୁ ଶାନ୍ତି ଆଉ ଧୋବା ପାଇଁ ବହୁତ ଆରାମ ମିଳିଲା। ଶାନ୍ତି ନିଜ ସଫେଇ କାମରେ ଲାଗିଯାଇଥିଲା, ଆଉ ଧୋବା ମଧ୍ୟ କପଡ଼ା ନେଇ ଚାଲିଗଲା। ବିମଳା ଆରାମରେ ବଗିଚାକୁ ଗଲା, କାହିଁକି ନା ଘରର କିଛି କାମ ହିଁ ନଥିଲା। କିଛି ସମୟ ପରେ ଧୋବି ଫେରିଲା। ବିମଳା ଆଉ ଥରେ ସେ ଧୋବାକୁ ଆସୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲା। ହେ ଭଗବାନ, ଏମିତି ନଥାଉ, ସେ କପଡ଼ା ଧୋଇବାକୁ ମନା କରୁ। ନିଅନ୍ତୁ ଭାଉଜ, ଆପଣଙ୍କ କପଡ଼ା। ଆରେ ଭାଇ, କଣ ହେଲା, କାମ ସହିତ ପଇସା କମ ଅଛି, ମୁଁ ଅଧିକ ଦେବି, କିନ୍ତୁ କପଡ଼ା ଧୋଇବାକୁ ମନା କରନ୍ତୁନି। ଆପଣ ଏସବୁ କଣ କଥା କହୁଛନ୍ତି ଭାଉଜ, ମୁଁ ତ କପଡ଼ା ଧୋଇକରି ଆଣିଛି। କପଡ଼ା ଧୋଇକି ନେଇ ଆସିଲ? ହେଲେ ତମେ ତ ଏବେ କପଡ଼ା ନେଇକି ଯାଇଥିଲ, ତେବେ ଏତେ ଶୀଘ୍ର କପଡ଼ା ଧୋଇକି ଶୁଖି ବି ଗଲା? ଆରେ ଭାଉଜ, ମୁଁ ବହୁତ ଶୀଘ୍ର କାମ ସାରି ଦିଏ, ଏଇଟା ହେଲା ମୋର ଜଲୱା। ଚାଲ ଭଲ କଥା, ମୁଁ ତମର ହିସାବ ମାସିକିଆ କରିଦେବି। ତମେ ଗୋଟେ କାମ କରିବ, 2 ଦିନରେ ଥରେ ଆସି ପଚାରିଦେବ, ଆଉ ଯଦି କପଡ଼ା ନଥିବ ମୁଁ ଶାନ୍ତି ହାତରେ କହିଦେବି। ଆଉ ନାହିଁ ନାହିଁ ଭାଉଜ, ତାକୁ କହିବନି, ମୁଁ ନିଜେ ହିଁ ଆସିଯିବି। କପଡ଼ା ଥିଲେ ଭଲ କଥା, ଆଉ ନଥିଲେ ଆହୁରି ଭଲ କଥା। ଏବେ ପ୍ରତି 2 ଦିନରେ ସେ କପଡ଼ା ନେବାକୁ ଆସୁଥିଲା, କିନ୍ତୁ ସେ ବହୁତ କମ୍ ସମୟରେ କପଡ଼ା ଧୋଇକି ନେଇ ବି ଆସୁଥିଲା। ବିମଳାକୁ ଏ ଘଟଣା ବହୁତ ଅଜବ ଲାଗିଲା। ଗରମ ପାଗ ଥାଉ କି ଥଣ୍ଡା ପାଗ, କିନ୍ତୁ ଗୋଟେ ଲୋକ ଏତେ ଶୀଘ୍ର କପଡ଼ା ଧୋଇ କାଚି ତାକୁ ଶୁଖେଇ କେମିତି ପାରିବ? ଥରେ ଏଇ ବିଷୟରେ ସେ ଶାନ୍ତିକୁ ପଚାରି ହିଁ ଦେଲା। ଶାନ୍ତି, ତୋ ସ୍ୱାମୀ ବହୁତ ଚଞ୍ଚଳିଆ ନୁହନ୍ତି? ମୋ ସ୍ୱାମୀକୁ ଆପଣ କେମିତି ଜାଣିଲେ? କେମିତିଆ କଥା କହୁଛୁ ଶାନ୍ତି, ତୁ ତ ନିଶ୍ଚୟ ଜାଣିଥିବୁ ତୋ ସ୍ୱାମୀ ଆମ କପଡ଼ା ଧୁଏ। ମୋ ସ୍ୱାମୀ କପଡ଼ା ଧୋଉଛି? ଇଏ ଆପଣ କଣ କହୁଛନ୍ତି ମାଲିକିଆଣୀ? ମୋ ସ୍ୱାମୀ ତ କ୍ଷୀର ବିକ୍ରି କରେ, ଆଉ ଏ କଥା ଆପଣଙ୍କୁ କିଏ କହିଲା? ହେଲେ
ତୁ ହିଁ ତ ପଠେଇଥିଲୁ ତାକୁ। ଆପଣ ଏଇ କଣ କଥା କହୁଛନ୍ତି? ମୁଁ କାହିଁ ମୋ ସ୍ୱାମୀକୁ ଏଇଠିକି ପଠେଇବି? ସେ କ୍ଷୀର ବିକ୍ରି କରେ ଆଉ ସକାଳରୁ ସନ୍ଧ୍ୟା ଯାଏ ବାହାରେ ରହେ। ତାକୁ ତ ଆପଣଙ୍କ ଘର ରାସ୍ତା ବି ଜଣା ନାହିଁ, ସେ ପୁଣି ଏଠିକି କେମିତି ଆସିବ? ସେ ଯଦି ତୋ ସ୍ୱାମୀ ନୁହେଁ ତାହେଲେ ମିଛ କହିକି ଆମ ଘର ପାଖକୁ କାହିଁ ଆସୁଛି ଜାଣିବାକୁ ହବ। ମୋତେ ଟିକେ ସନ୍ଦେହ ବି ଲାଗୁଥିଲା କି ଗୋଟିଏ ଲୋକ ଏତେ କପଡ଼ା ଏତେ ଶୀଘ୍ର ଧୋଇକି ଶୁଖେଇକି କେମିତି ଆଣିପାରିବ 10 ମିନିଟ୍ରେ। ଆପଣଙ୍କ କଥାରୁ ଯାହା ଲାଗୁଛି ସିଏ ହେଉଛି ରାଜୁ। ରାଜୁ ସେ କିଏ? ସେ ଗୋଟିଏ ଧୋବି ଥିଲା ମାଲିକିଆଣୀ, ଯେତେବେଳେ ନଦୀ ପାଖରେ ବସି କପଡ଼ା କାଚୁନଥିଲା, ତେବେ ଜଣାନେ ହଠାତ୍ କେଉଁଠୁ ଗୋଟା କୁମ୍ଭୀର ଆସିଲା ତାକୁ ଖାଇଦେଲା। ସେ ମରିଗଲା ପରେ ବି ବହୁତ ଲୋକ ତାକୁ ସେଇ ଜାଗାରେ କପଡ଼ା କାଚୁଥିବାର ଦେଖିଛନ୍ତି, ସେଥିପାଇଁ ସେଇ ଜାଗାକୁ କିଏ ଯାଆନ୍ତିନି। ମୋତେ ତ ତୋ କଥା ଶୁଣି ବହୁତ ଡର ଲାଗିଲାଣି, ଯଦି ସେ ଭୂତ ହେଇଥାଏ ତାହେଲେ ମୁଁ କ'ଣ କରିବି? ଆପଣ ଡରନ୍ତୁନି ମାଲିକିଆଣୀ, ଦେଖନ୍ତୁ ଆଜି ଆଉ କାଲି ଭିତରେ ଯେତେବେଳେ ସେ କପଡ଼ା ନେବାକୁ ଆସିବ ଆପଣ ଠିକ୍ ସେମିତି ରହିବେ ଯେମିତି ଆପଣଙ୍କୁ କିଛି ଜଣା ନାହିଁ। ତାପରେ ଆମେ ଦୁଇ ଜଣ ତା ପଛେ ପଛେ ଯାଇକି ଦେଖିବା ସେ ସତରେ ଗୋଟିଏ ଭୂତ ନା ନାହିଁ। ହଁ ଏଇଟା ଠିକ୍ କହିଲୁ, କିନ୍ତୁ ତୁ ମୋ ଆଖପାଖରେ ରହିଥିବୁ ନହେଲେ ମୁଁ ଡରିଯିବି। ଆପଣ ଚିନ୍ତା କରନ୍ତୁନି ମାଲିକିଆଣୀ, ମୁଁ ପାଖରେ ହିଁ ରହିବି। ତା ପରଦିନ ଶାନ୍ତି ଆଉ ବିମଲା ଯେତେବେଳେ ରୋଷେଇ ଘରେ କାମ କରୁଥିଲେ ସେତେବେଳେ ହଠାତ୍ ବେଲ୍ ବାଜିଲା। ବିମଲା ଆଉ ଶାନ୍ତି ଦୁଇ ଜଣ ଆଶ୍ଚର୍ଯ୍ୟ ହେଲେ, ସେଇ ଧୋବି ଆସିଲାଣି, ଏଇ ସମୟରେ ସିଏ ହିଁ ଆସେ। ଆପଣ ଡରନ୍ତୁନି, ଯାଇକି କବାଟ ଖୋଲନ୍ତୁ। ବିମଳା ଡରି ଡରି ଯାଇ ବାହାରେ କବାଟ ଖୋଲିଲା। ତେବେ ସତରେ ବାହାରେ ସେଇ ଧୋବା ଠିଆ ହୋଇଥିଲା। ବିମଳା ତ ଡରିକି ଅନେଇଥିଲା, ସେ ଡରି ଡରିକି ପଚାରିଲା, ଆସିଗଲ? ହଁ ଭାଉଜ, ଶୀଘ୍ର ମୋତେ କପଡ଼ା ଆଣିକି ଦିଅ। ବିମଳା ଶୀଘ୍ର ଶୀଘ୍ର ଘର ଭିତରକୁ ଗଲା ଆଉ କପଡ଼ାକୁ ଆଣି ଧୋବାକୁ ଦେଇଦେଲା। ତାପରେ ଧୋବା ସେଠାରୁ ଚାଲିଗଲା। ଧୋବା ଗଲା ପରେ ବିମଳା ଶାନ୍ତିର ପାଖକୁ ଗଲା ଆଉ ତାପରେ ଦୁଇ ଜଣ ମିଶି ସେ ଧୋବାର ପଛେ ପଛେ ଚାଲିଲେ। ଧୋବା କିଛି ଦୂରକୁ ଯାଇ ଗୋଟିଏ ଭୂତରେ ବଦଳିଗଲା। ହେ ଭଗବାନ, ଇଏ ତ ସତରେ ଭୂତ! ମୁଁ ଆପଣଙ୍କୁ କହିଥିଲି ନା ମାଲିକିଆଣୀ, ମୋତେ ଏଇ ରାଜୁର ଭୂତ ଭଳି ଲାଗୁଛି। ଦେଖ ମୋ କଥା ସତ ହେଲା। ହଁ ଶାନ୍ତି, ଏ ତ ସତରେ ଭୂତ ବାହାରିଲା, ମୁଁ ତ କେବେ ସନ୍ଦେହ ବି କରିନଥିଲି। ଏବେ କ'ଣ କରିବା, ଏ ଭୂତ ମୋ ଘରକୁ କାହିଁକି ଆସୁଛି? ତେବେ ଆମେ ତା ପଛେ ପଛେ ଗଲେ ହିଁ ଏ ବିଷୟରେ ଆମେ ଜାଣିପାରିବା। ଶାନ୍ତି ଆଉ ବିମଳା ଭୂତ ପଛରେ ଯାଇ ଯାଇ ନଦୀ ପାଖରେ ଯାଇ ପହଞ୍ଚିଗଲେ। ସେପଟେ ଭୂତ ସବୁ କପଡ଼ା ନେଇ ନଦୀ କୋଳରେ ବସିଥିଲା ଆଉ ତାକୁ ବାଡ଼େଇ ବାଡ଼େଇକି ଧୋଉଥିଲା। ଶାନ୍ତି ଆଉ ବିମଳା ଗୋଟେ ଗଛ ପଛ ପଟେ ଲୁଚେଇ ସବୁ ଜିନିଷ ଦେଖୁଥିଲେ। ଆଉ ଗୋଟେ ଦିନର ଅପେକ୍ଷା, କାଲି ହେଲା ଅମାବସ୍ୟା ରାତି। କାଲି ହରିର କପଡ଼ା ଧୋଇବା ପରେ ରାତିରେ ମୋତେ ତା ଶରୀର ମିଳିଯିବ, ତାପରେ ମୋତେ ଭୂତ ଜୀବନ ବଞ୍ଚିବାର ଦରକାର ପଡ଼ିବନି। ହେ ଭଗବାନ, ଏ ଭୂତ କ'ଣ କହୁଛି? ଇଏ ତ ତାଙ୍କ କପଡ଼ା ଉପରେ ମନ୍ତ୍ର ଫୁଙ୍କିଲାଣି, ଯେମିତି କବ୍ଜା କରିବ, ତାଙ୍କୁ କେମିତି ବଞ୍ଚେଇବି? ଆପଣ ମୋ ସହିତ ଶୀଘ୍ର ଚାଲନ୍ତୁ ଏଠୁ। କିନ୍ତୁ କୋଉଠି ଯାଆନ୍ତି? ମୁଁ ଜଣଙ୍କୁ ଜାଣିଛି ଯେ ଏଇଥରୁ ଆମକୁ ମୁକୁଳେଇବ, ଜଲ୍ଦି ଚାଲ, ଆଉ ସମୟ ନାହିଁ ଆମ ପାଖରେ। ଶାନ୍ତି ବିମଳାକୁ ଗୋଟିଏ ତାନ୍ତ୍ରିକ ପାଖକୁ ନେଇକି ଗଲା ଆଉ ତାନ୍ତ୍ରିକ ଆଗରେ ସବୁ କଥା କହିଲା। ହଁ ମୁଁ ସବୁ କିଛି ବୁଝିଗଲି, ତତେ ଡରିବା ଦରକାର ନାହିଁ ରେ ମା, ଏନେ ଔଷଧ। ଆଉ ଆଜି ରାତିରେ ତୋ ସ୍ୱାମୀ ଯେତେବେଳେ କପଡ଼ା ଓହ୍ଲେଇବ ୟାକୁ ତା ଭିତରେ ପକେଇ ଦେବୁ, ଆଉ ସେ ଭୂତ ଯେତେବେଳେ କାଲି ଆସିବ ଏ କପଡ଼ା ତାକୁ ଧୋଇବା ପାଇଁ ଦେଇଦେବୁ। ବିମଳା ଠିକ୍ ସେମିତି ହିଁ କଲା, ସେ ନିଜ ସ୍ୱାମୀର ଗନ୍ଧିଆ କପଡ଼ା ଉପରେ ସବୁ ବିଭୂତି ଫୋପାଡ଼ିଦେଲା ଆଉ ଅନ୍ୟ କପଡ଼ା ସହିତ ପୁଟୁଳିରେ ସେ ବାନ୍ଧିଦେଲା। ତା ପରଦିନ ସେଇ ଧୋବି କପଡ଼ା ନେବା ପାଇଁ ଆସିଗଲା। ବିମଳା ତାକୁ ସେ ପୁଟୁଳିକୁ ଧରେଇଦେଲା ଆଉ ତାପରେ ସେ ଧୋବିର ପଛେ ପଛେ ଚାଲିଲା। ଧୋବି ସେ ପୁଟୁଳି ନେଇ ସେ ନଦୀ ପାଖକୁ ଗଲା ଆଉ ରାତି ହେବାର ଅପେକ୍ଷା କଲା। ଯେମିତି ହିଁ ଅନ୍ଧାର ହେଲା ସେ ଭୂତ ସେ ପୁଟୁଳିକୁ ଖୋଲିକି ସେଥିରୁ ହରିର କପଡ଼ା ବାହାର କରି ତା ଉପରେ ମନ୍ତ୍ର ଫୁଙ୍କୁଥିଲା। ଏବେ ମୁଁ ଏ କପଡ଼ାକୁ ଯାଦୁ କରିକି ଆକୁ ପିନ୍ଧି ନେବି, ଆଉ ତାପରେ ହରି ଦେହ ଭିତରେ ମୁଁ ପଶିଯିବି, ଆଉ ଫେର ମୋ ପାଖରେ ନିଜର ଗୋଟେ ଦେହ ଥିବ। ଭୂତ ମନ୍ତ୍ର କରିସାରିଲା ପରେ ଯେତେବେଳେ ହିଁ ହରିର କପଡ଼ାକୁ ଦେହରେ ଗଳେଲା, ହଠାତ୍ ଦେହରେ ନିଆଁ ଲାଗିବା ଆରମ୍ଭ ହେଇଗଲା। ଭୂତ ବହୁତ ଜୋରରେ ଚିତ୍କାର କଲା, ଆରେ ଆରେ କ'ଣ ହେଲା, ଆରେ ବାପରେ ମୋର କ'ଣ ହେଇଗଲା ରେ, ମୋ ଦେହରେ ନିଆଁ ଲାଗିଲା କେମିତି ରେ, ଆରେ ଓ କାଟୁଛି ମୋତେ, ଆରେ ମୋତେ ବହୁତ କାଟିଲାଣି, ଆରେ ମୋତେ କିଏ ବଞ୍ଚା।
କିଛି ସମୟରେ ତା ଶରୀର ପାଉଁଶ ହୋଇଗଲା। ବିମଳା ଖୁସି ଖୁସି ଘରକୁ ଗଲା ଆଉ ତା ପରଦିନ ଶାନ୍ତିକୁ ସବୁ ଏଇ ବିଷୟରେ କହିଲା।